ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ 10 ଅଭିଯୁକ୍ତ ଗିରଫ। 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନଙ୍କର ନରଗତି ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ସନ୍ଧ୍ୟାରେ ଯାଜପୁର ଟାଉନ ଥାନା ବୁଢ଼ାଘାଟଠାରେ ବିଧାୟକ ହିମାଂଶୁ ସାହୁ ଗାଡ଼ିରେ ଯାଉଥିବା ବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। ବିଜେଡି ନେତା ବବି ଦାସଙ୍କ ଲୋକ ହିମାଂଶୁଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିବା ସିଧାସଳଖ ଅଭିଯୋଗ କରିଥିଲେ ଧର୍ମଶାଳା ବିଧାୟକ। 10 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଏସବୁ ଭିତରେ ଅଭିଯୁକ୍ତମାନଙ୍କର ଦାନଗତି ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ମଧ୍ୟ ସୂଚନା ରହୁଛି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ 10 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ଆଲୋଚନା କରିବା ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ବିଧାୟକଙ୍କୁ ଆକ୍ରମଣ ଘଟଣାରେ 10 ଜଣ ଗିରଫ ହୋଇସାରିଛନ୍ତି, ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ସେମାନେ କିଛି କହିଛନ୍ତି କି କାହିଁକି ଆକ୍ରମଣ କରିଛନ୍ତି, ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର କଣ ରହିଥିଲା? ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯାଜପୁରରେ ଯୋଉ ଅଭାବନୀୟ ଘଟଣା ଘଟିଥିଲା ଏବଂ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁଙ୍କୁ ମରଣାନ୍ତକ ଆକ୍ରମଣର ଯୋଉ ଅଭିଯୋଗ ଉଠିଥିଲା, ଏହାପରେ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ଗତକାଲି ରାତି ତମାମ ଆଜି ଦିନ ତମାମ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲା। ଏବଂ ଏହି ଚଢ଼ଉ ଜାରି ରଖିବା ଭିତରେ ଯୋଉ ଅଭିଯୋଗ ହିମାଂଶୁ ସାହୁଙ୍କ ଅଭିଯୋଗ ମୃତକ ପାଖାପାଖି 10 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଏବଂ ଏହି ତାଲିକାରେ ଆହୁରି ମଧ୍ୟ ଅନେକ ଅଭିଯୁକ୍ତଙ୍କର ନାଁ ରହିଛି, ତେଣୁ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। କିନ୍ତୁ ଏହା ଭିତରେ ଯଦି କହିବା ଅଭିଯୁକ୍ତ ମାନେ ଯୋଉମାନେ କୋର୍ଟ ଚାଲାଣ ହେଇଥିଲେ ସେମାନଙ୍କୁ ପ୍ରଥମେ ଯାଜପୁର ଟାଉନ ଥାନାରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଯାଜପୁର ଟାଉନ ଠାରୁ ପାଖାପାଖି 35 କିଲୋମିଟର ଦୂର ଯାଜପୁର ରୋଡ ଥାନାକୁ ନିଆଯାଇଥିଲା ଏବଂ ସେଠାରୁ ତାଙ୍କୁ ଦାନଗତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ପରେ ଯାଜପୁର ମୁଖ୍ୟ କୋର୍ଟ ବା ଯାଜପୁର କୋର୍ଟ ଜିଲ୍ଲା କୋର୍ଟକୁ ସେମାନଙ୍କୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଯଦି କହିବା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଗତକାଲି ଯୋଉ ରାସ୍ତାରୋ କରାଯାଇଥିଲା ବିରଜା ହାଟ ଉଦ୍ଦେଶ୍ୟରେ ତାଙ୍କୁ ନେଇକି ଯୋଉ ଉତ୍ତେଜନା ପ୍ରକାଶ ପାଇଥିଲା, ତ ସେଇ ସମୟରେ ଏମାନେ ସେଇ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ବିଧାୟକଙ୍କ ଗାଡ଼ିକୁ ଯୋଉ ଆକ୍ରମଣ କରାଯାଇଥିଲା ହୁଏତ ସେମାନେ ଏଥିରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଅଭିଯୋଗ କରି ବିଧାୟକର ଯୋଉ ଅଭିଯୋଗ ରହିଥିଲା ସେଇ ଆଧାରରେ ଯାଜପୁର ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ସୌମ୍ୟା, ନିହାତି ଭାବରେ ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରାଯାଇଛି। ଯେଉଁ ସୂଚନାରେ ସାମ୍ନାକୁ ଆସୁଛି, ଧର୍ମଶାଳା ବିଧାୟକ ହିମାଂଶୁଙ୍କୁ ଆକ୍ରମଣ ଘଟଣାରେ 10 ଜଣ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ, କେଉଁଭଳି ଭାବରେ ଅସ୍ଥିରତା ଦେଖିବାକୁ ମିଳିଛି ଧର୍ମଶାଳାରେ। ଗତ ରାତିରେ ବିଧାୟକଙ୍କୁ ଆକ୍ରମଣ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।